26 ଆସନ୍ତୁ ଆମେ ପ୍ରବେଶ କରିବା ନବୀନାର ଅଷ୍ଟମ ଦିବସରେ। ଆଜିର ବିଷୟ ହେଲା ସାଧ୍ୱୀ ଆଲଫୋନ୍ସାଙ୍କ ଈଶ୍ୱରଙ୍କ ଠାରେ ଦୃଢ ବିଶ୍ୱାସ। ମୋର ସ୍ନେହର ମାତା ପିତା ଭାଇ ଓ ଭଉଣୀ ମାନେ ସମସ୍ତଙ୍କୁ ମୋର ତରଫରୁ ଜୟ ଯୀଶୁ। ସାଧ୍ୱୀ ଆଲଫୋନ୍ସାଙ୍କର ଜୀବନରେ ବାଲ୍ୟବସ୍ଥାରୁ ହିଁ ଦୃଢ ବିଶ୍ୱାସର ଗଠନ ହେଉଥିବାର ଦେଖିବାକୁ ପାଇବା ଏବଂ ସେ ଯେପରି ବୟସ୍କରେ ବଢ଼ି ବଢ଼ି ଗଲେ ସେ ତାର ବିଶ୍ୱାସକୁ ମଧ୍ୟ ବଢ଼ିବାକୁ ଦେଲେ। ସେ ଏହି ବିଶ୍ୱାସକୁ ଈଶ୍ୱରଙ୍କ ଠାରୁ ପାଇଛନ୍ତି। ସାଧ୍ୱୀ ଆଲଫୋନ୍ସାଙ୍କର ଯୀଶୁଙ୍କ ପ୍ରତି ଦୃଢ ବିଶ୍ୱାସ ଏବଂ ପ୍ରଭାଡ଼ ପ୍ରେମ ଦ୍ୱାରା ହିଁ ନିଜ ଜୀବନରେ ଯାହା କିଛି ଆସୁଥିଲା ସେଗୁଡ଼ିକୁ ସହୃଦୟ ଏବଂ ଉତ୍ସାହର ସହିତ ସ୍ୱୀକାର କରୁଥିଲେ ଓ ଯେତେ ଦୁଃଖ କଷ୍ଟ ଆସୁଥିଲା ସେ ସବୁକୁ ମଧ୍ୟ ସ୍ୱଇଚ୍ଛାରେ ଆପଣିବା ପାଇଁ ରାଜି ଥିଲେ। ତାଙ୍କର ବିଶ୍ୱାସକୁ ପରୀକ୍ଷା କରିବା ପାଇଁ ଯେତେ ମଧ୍ୟ ରୋଗ ଦୁଃଖ କଷ୍ଟ ଆସିଥିଲା ସେ ସବୁକୁ ସାମ୍ନା କରିଥିଲେ। କାରଣ ତାଙ୍କ ଜୀବନରେ ଯାହା ମଧ୍ୟ ଘଟିଥିଲା ସେ ତାଙ୍କର ପିତା ଈଶ୍ୱରଙ୍କ ଦ୍ୱାରା ରଖାଯାଇଅଛି ବୋଲି ବିଶ୍ୱାସ କରୁଥିଲେ। ମୋର ପ୍ରିୟର ସାଙ୍ଗସାଥିମାନେ, ବିଶ୍ୱାସ ଦ୍ୱାରା ଆମେ ଈଶ୍ୱରଙ୍କୁ ଦେଖିପାରିବା, ବିଶ୍ୱାସ ଦ୍ୱାରା ଆମେ ସବୁକିଛି କରିପାରିବା ଏବଂ ଯାହା ଅସମ୍ଭବ ତାହା ଆମେ ବିଶ୍ୱାସ ଦ୍ୱାରା କରିପାରିବା। ସାଧ୍ୱୀ ଆଲଫୋନ୍ସାଙ୍କର ଆଶୀର୍ବାଦ ସ୍ୱର୍ଗରୁ ହେଉ।